ଖାଇବାଟା ଭଲ ଜାଣୁ କହିବାଟା କେମିତି ଖାଇ ନା ଏ ଦେଖେ ଖାଇବୁ ଛାତ ଖାଇବୁ ଯେ ଆମ କଣ କରୁଛି କୁଆଡେ ଯାଉଛି ପନ୍ଦର ଦିନ ହବ ଅନୁସନ୍ଧାନରେ ଅଛି ମନେ ହଉଛି ବୁଝା ଓହୋ ଚলে ହେବো ଆଉ ଯେ ହେଲା ତ ମା ରୂପା ପକ୍ଷୀ ମାଇକି କରିଦେଇଛନ୍ତି ବୁଝିଲୁ ମୋ ପିତାର ଦେଖିଲି ହଁ କରିଦେଇଛନ୍ତି ଏ ତୋ ଧରି ନ ଧରିଲେ ନ ବନି ଅଭ୍ୟାସ ହେଇଛି ତ ଆଜ୍ଞା ହଁ ଏ ବାବୁ ତ ମୋ ଘରେ କରିଛି ନା ମତେ ସତେ ଖାଉଥିଲୁ ମୁଁ କିରେ କହିଲା ଗୋଟେ କହୁନୁ କଥା କହୁନୁ ଖାଲି ଖାଇବି ନା ବହୁତ ବାଟ ଆସିଛି ତ era cosa Sorry.